दाढ़्यता भक्तिर रचयिता हेले कवि रामदास। अष्टादश शताब्दीर द्वितीयार्धरे उक्त रसामृत ग्रंथ प्रकाशित। उक्त ग्रंथटी ओडिशार पुरपल्लीरे अत्यंत लोकप्रिय। नाभाजीक द्वारा रचित हिंदी भक्तमालार अन्य एक ओडिया संस्करण तुल्य होउछि एहि पुस्तक। ओडिशारे प्रतापरुद्रदेवंक शासन कालरे पंचशखा मानंकर जगन्नाथ कैंद्रिक रचना माध्यमरे श्री जगन्नाथ चेतनार प्रचार प्रसार करा जाई पारिथिला। नमस्कार, आपण माने सुनुछंती सुकांत किशोर महांतिंक पुस्तक नीलाद्रिशंक लीलाखेलार पंचम अध्याय। शीर्षक हैला दाढ़्यता भक्तिर मणिदास। ए समस्त रचना मध्यरे भक्त शिरोमणि श्री जगन्नाथ दासंक रचित श्रीमद ओडिया भागवत महापुराण ए जबत ओडिशारे लोकप्रिय। तेबे दुई शताब्दीर ऊर्ध्व काल परे अन्य एक पवित्र ग्रंथ दाढ़्यता भक्तिर रचनारे से समय रे बहुल भावरे प्रचलित ओडिया भक्तंकर चरित वर्णित। भक्तिक मिथ्यारे रचनागुड़िक रसायणित होइथिले मध्य एहा प्रचुर ऐतिहासिक गुरुत्व बहन करिछि। श्री जगन्नाथ को नहीं 22 चरित्र मध्य भक्त मणिदास चरित्र महाप्रभु श्री जगन्नाथ भक्त वत्सलता अत्यंत हृदयस्पर्शी भाव में रचना कराई। यह अष्टादश अध्याय रचित। भक्त मणिदास श्री जगन्नाथ परम भक्त। नीति फूलमाला प्रस्तुत कर श्रीमंदिर सेवे लगवा तार प्रतिदिन कार्य होता है। मणिदास 18 नला निकट बुढ़ा बापा स्त्री और पुओ सहित रहुथिला। मणिदास फूल गुंथिबा कार्यरे बुढ़ा बापांकर उपदेश बेस प्रणिधान योग्य। से पुत्रमणि को केउ फूलटी को केउ स्थान गुंथिले सुंदर दिसिबो ताहा बताई देथिले। मनीष को अनुभव और अभिज्ञता जले सफल मनीषरे परिणत करिथाय। तत्सहित श्री जगन्नाथ प्रति अटल विश्वास आवश्यकता रहिछि। बुढ़ा बापा मुखरे रामदास चकाडला को ध्यान करी फूल गुंथिले माला शोभावर्ण दिशे दी पैसा भल रोजगार हुए। मणिदास पितांक कथा मानि थाए किछि फूल बिक्री करि थाए आउ किछि श्री जगन्नाथ को लागी करिबा पाई पंडा को दे फेरे साथिरे आने अबढ़ा ताहा ही परिवारर अमृत सेवन। भक्तर परिवार रे समस्ते भक्तिक चिंताधारा रे उबुटुबु होइथांती। पत्नी माला फूल गुंथिबा समय रे महाप्रभु को ध्यान करी आखि मुदी थाए ओठ थरु थाए आखिरु आनंदाश्रु गंगा जमुना परी बहु थाए। पुत्र सुमन बालक सुलभ ढंग रे फूल छिंडेई दे थाए बापांक सहित जीवाकु अझट करी थाए। जाए बापांक संगरे स्वर धरी फूलमाला बरी डाकी चित्कार करिथाय। एही डाकरे गोराख तथा भक्त माने फूलमाला नै जानती। गंठिलीरे अबढ़ा डाली और कांधरे पुत्र सुमन को घेनी मणि घरमुहा हुए। कंठरे बनमालिंकर संगीत जगन्नाथ हो किछि मागुनाही तोते धन मागुनाही जन मागुनाही मागुछि सरदा बालीरु हाते जगन्नाथ हो किछि मागुनाही तोते। अतएव स्वर्ग सुखरे जीवन बिताउथिला मणिदास। तेबे हठात दैव ता प्रति कठोर हेला। नरेन्द्र पुष्करणीरु चंदन यात्रा देखि सुमन सहित फेरी घरे देखिला बुढ़ा बापांकर दुईटा झाड़ा और बांतिरे सेपुर को विदाय हो जाइछि। स्नान पूर्णिमा यात्रारु फेरी देखिला पत्नी माला हरिनाम जपि जपि प्राण हराइछि। आउ शेष संतक पुत्र सुमन गुंडीचा यात्रारे रथचक तले पेशी होई मृत्यु लभिला। उपरोक्त घटना परे कीबा धैर्य धरिबो मणिर मन भांगी जाइछि। से आराध्य प्रभुंकु केते अपुहा भाषारे कौन कौन न कहिछि तुटा की प्रभु तुटा की नाथ तते जी भजिबो तू तार सर्वनाश करिबु एति बड़ अधर्म करी की धर्मर बाना उड़ाउछु भक्त को कंदेइ कि भक्तवत्सल नाम बहिचु सते तो मुह आउ चाहिबे नाही। कवि रामदास एठारे श्री जगन्नाथ प्रति वाक्य निंदा बाज्य निंदार प्रयोग करिछंती। दुखरे भक्त मणिदास भांगी पड़िले। शेषरे विष खाई जीवन हारिबार सिद्धांत नेले। विषगोला ताटियारे से चकाडोलांकु देखिछंती। हसी हसी से भक्त मणिंकु कहंती ख्यांत हो मणि
ଜୀବନଟାକୁ ଏମିତି ଖେଳଘର ଭାବନା। ଏ ସଂସାରକୁ ଯିଏ ଯେତେ ଦିନ ପାଇଁ ଆସିଛି ସିଏ ସେତେ ଦିନ ପାଇଁ ରହିବ, କର୍ତ୍ତବ୍ୟ କରିବ। ଯିଏ ଯେତେବେଳେ ଯିବା କଥା ଯିବ, ମୃତ ବ୍ୟକ୍ତିଙ୍କ ପାଇଁ ଦୁଃଖ କରିବା ଉଚିତ ନୁହେଁ। ପୂର୍ବରୁ ଘଟିଯାଇଥିବା ଘଟଣାର କାରଣ ନିରାକରଣ ସମସ୍ତ କଥା ସଂକ୍ଷେପରେ କବି ବର୍ଣ୍ଣନା କରିଛନ୍ତି। ତୋ ପିତା ଜଣେ ସାପଗ୍ରସ୍ତ ସନ୍ନ୍ୟାସୀ ଥିଲେ, ପତ୍ନୀ ଜଣେ ସାପଗ୍ରସ୍ତ ଅପ୍ସରା ଥିଲେ, ବିଷ୍ଣୁଙ୍କ ନାମଙ୍କୁ ଅବମାନନା କରି ସାପ ପାଇ ତୋ ପାଖକୁ ଆସିଥିଲେ। ସେ ବିଷ୍ଣୁ ନାମକୁ ଜପି ଜପି ମୁକ୍ତିଲାଭ କରିଛନ୍ତି। ତୋର ପୁଅ ସୁମନ ହେଉଛି ମୋର ପରମ ଭକ୍ତ, ପୂର୍ବ ଜନ୍ମରେ କାମନା କରିଥିଲା ରଥ ଚକ ତଳେ ସେ ନିଶ୍ୱାସ ଛାଡ଼ିବ, ସେ ମୋକ୍ଷପ୍ରାପ୍ତି ଲଭିବ। ପରିବାରର ସଦସ୍ୟଙ୍କର କଥା ଗୋଟି ଗୋଟି କରି ଚକାଡ଼ଳା ବର୍ଣ୍ଣନା କଲେ ଆମୂଳାନ୍ତ। ସେମାନଙ୍କ ସଂସ୍ପର୍ଶରେ ଆସି ଭକ୍ତ ମଣିଦାସ ହୋଇଛି ଧନ୍ୟ, ବାକି ଥିବା ଜୀବନ ହରିନାମ ଭଜନରେ ଦିନ କାଟ, ମୋ ଧାମରେ ତୋର ଅନ୍ନର ଅଭାବ ରହିବ ନାହିଁ। ଶେଷରେ ମହାପ୍ରଭୁ ଅନ୍ତର୍ହିତ ହୋଇଗଲେ। ଅତଏବ ମଣିଦାସକୁ ସବୁ କଥା ଶୁଣାଇ ରାମଦାସ ସମାଜକୁ ସଚେତନ କରାଇଛନ୍ତି। ସମସ୍ତ ବୃତ୍ତାନ୍ତ ମଣିଦାସ ବୁଝିଛି, ହେଜିଛି, ମଜିଯାଇଛି ପ୍ରଭୁଙ୍କ ଲୀଳା କୀର୍ତ୍ତନରେ, ନାଚିଛି ତାକୁ ଧିନା ଧିନ୍ ଧିନ୍, ତୁଣ୍ଡରେ ଧରିଲା ହରିନାମ, ଅଙ୍ଗରେ ଘେନିଲା ଦ୍ୱାଦଶ ତିଳକ, ଗଳାରେ ଲମ୍ବାଇଲା ତୁଳସୀର ମାଳ, ବଡ଼ଦାଣ୍ଡରେ ଅଦ୍ଭୁତ ଭଙ୍ଗୀରେ ନାଚି ନାଚି ସେ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଲା ସମସ୍ତେ ତାଳି ମାରି ହସିଲେ, ଥଟା କଲେ, ଆପ ମଣିଆଟା ପାଗଳ ହୋଇଗଲାରେ। ଏଠାରେ ଷଷ୍ଠା ରାମଦାସ ସମାଜର ତଥାକଥିତ ଚିତ୍ରଟିଏ ପ୍ରଦାନ କରିଛନ୍ତି। ଆଉ କିଏ ଆହା ଚୁ ଚୁ କରି କହିଲା, ଜଗନ୍ନାଥ ତାକୁ କେଡ଼େ ଦଣ୍ଡ ଦେଲେ, ତା ସୁଖରେ ସେ ଥିଲା, କାହାର ସେ କ'ଣ କରିଥିଲା। ଚାହୁଁ ଚାହୁଁ ମାସ ଦୁଇଟା ଭିତରେ ବାପ ସ୍ତ୍ରୀ ପୁଅ ସମସ୍ତଙ୍କୁ ହରେଇ ବସିଲା, ପାଗଳ ହେବନି, ତାର ଆଉ ଚାରା କ'ଣ। ଅତଏବ ପରିବାରର ସଦସ୍ୟ ହରାଇଲା ପରେ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ବୈରାଗ୍ୟକୁ ଆପଣେଇଥିଲେ। ସେ ଡୋର କୌପିନି ପିନ୍ଧି ବୈଷ୍ଣବ ବେଶରେ ସିଂହଦ୍ୱାରରେ ଥିବା ଅରୁଣସ୍ତମ୍ଭ ନିକଟରେ ନୃତ୍ୟ କରିବାକୁ ଲାଗିଲା। ଜଗମୋହନରେ ପୁରାଣ ପଣ୍ଡାମାନଙ୍କ ପାଠରେ ବିଘ୍ନ ଘଟିବା ସ୍ୱାଭାବିକ, ସେମାନେ ଭକ୍ତ ମଣିଦାସକୁ ଗାଳିମନ୍ଦ କରିବାକୁ ଲାଗିଲେ। ସେ ଏଥିରେ କର୍ଣ୍ଣପାତ ନ କରିବାରୁ ଉତ୍ତମ ମଧ୍ୟମ ଦେଇ ମନ୍ଦିରରୁ ବିତାଡ଼ିତ କରିବାକୁ ଚେଷ୍ଟା କଲେ, କିନ୍ତୁ ଭକ୍ତ ମଣିଦାସ ଦେଖିଲା ଶ୍ରୀଜଗନ୍ନାଥ ମୁର୍କି ମୁର୍କି ହସୁଛନ୍ତି, ହାତ ହଲାଇ ତାକୁ କହୁଛନ୍ତି, କାହା କଥାରୁ ତୁ କ'ଣ ପାଇବୁ, ନାଚେ, ଗୀତ ଗାଅ, ଗିନି ବଜା, ମୋତେ ଭାରି ଭଲ ଲାଗୁଛି ତୋର ନାଚ ଦେଖିବାକୁ, ଗୀତ ଶୁଣିବାକୁ। ଗୋଟିଏ ପତେ ସ୍ୱାର୍ଥରେ ଉବୁଟୁବୁ ପୁରାଣ ପଣ୍ଡାଙ୍କର କଟମଟ ଆଖି, ଅନ୍ୟପଟେ ଚକାଡ଼ଳାଙ୍କ ପଲକ ବିହୀନ ନେତ୍ରରେ ଅନାଇ କୋଳକୁ ନେବାକୁ ସତେ ଯେମିତି ସେ ଦୁଇ ବାହୁ ଟେକିଛନ୍ତି। ଭକ୍ତମଣି ଗୋଡ଼ ଟେକି ନାଚିଲା, ତାର ଉନ୍ମତ୍ତ ପଣିଆକୁ ପୁରାଣ ପଣ୍ଡା ଓ ଶ୍ରୋତାଗଣ ବରଦାସ୍ତ କରିପାରିନଥିଲେ। ତତ୍କ୍ଷଣାତ୍ ସେମାନେ ତଣ୍ଟିଆ ମାରି ତାକୁ ଅଚେତ ଅବସ୍ଥାକୁ ନେଇ ଆସିଥିଲେ। ଚେତା ଆସିବାରୁ କ୍ରୋଧ, ଅଭିମାନ ଓ ଯନ୍ତ୍ରଣାରେ ଜର୍ଜରିତ ମଣିଆ କାଳିଆ ସାନ୍ତଙ୍କର ମୁଖକୁ ଚାହିଁ କହିବାକୁ ଲାଗିଲା, ଟେକି ତୋହର ଦୁଇ ବାହୁ ଶରଣ ପଞ୍ଜର ବୋଲାଉ, ମୁଁ ଯେ ଅଟଇ ତୋ ଶରଣ ମୋତେ ବିହିଲୁ ଏକ ଶଣ, ଇତର ଲୋକ ହୋଇଥିଲେ ଶରଣ ସମ୍ଭାଳନ୍ତ ଭଲେ, ଜାଣିଲି ତୋର ପ୍ରଭୁପଣ ଭୃତ୍ୟରେ ବଡ଼ ଦାରୁଣ, ତୁ ହେଲୁ ଏତିକି ନିଷ୍ଠୁର ଧିକ ଏ ଜୀବନ ମୋହର। ଶେଷରେ ତାକୁ ଲାଗିଲା କାଳିଆ ସାଆନ୍ତ ରତ୍ନ ସିଂହାସନରେ ବସି ମୁର୍କି ମୁର୍କି ହସୁଛନ୍ତି, ରାଗରେ ସଢ଼େଇ ଫାଳ ଦୁଇଟାକୁ ଚକାଡ଼ଳଙ୍କ ମୁହଁକୁ ଜୋରରେ ଫିଙ୍ଗିଦେଲା। ଦେଖିଲା ପ୍ରଭୁଙ୍କ ଓଠ ଦୁଇଟା ରକ୍ତାକ୍ତ ଓ ଚକାଡ଼ଳାରୁ ଥପ୍ଥପ୍ ଲୁହ ଝରୁଛି। ମଣିର ଚେତା ଫେରିଛି, ସେ ଅନୁତାପ କରିଛି, କେତେ କଥା କହିଲି ରେ ବୋଲି ସେ ଛାତିକି ପିଟିଛି। ଦୌଡ଼ି ଦୌଡ଼ି ମନ୍ଦିର ବାହାରକୁ ଯାଇ ସିଧା ଦୌଡ଼ିଛି ସମୁଦ୍ର ଆଡ଼କୁ, ବାଟରେ ପ୍ରଳାପ କରି ବାପାକୁ ଡାକିଛି, ବାପା ତମେ ମୋତେ କୋଳକୁ ନେଇଯାଅ। ବାଲି ଉପରେ ଦୌଡ଼ି ଦୌଡ଼ି ଆଖି ବୁଜି ସମୁଦ୍ରକୁ ଲମ୍ଫ ଦେଇଛି। ସେ ସମୟ କୌଣସି ଅଦୃଶ୍ୟ ଶକ୍ତି ତାକୁ କୁଣ୍ଢାଇ ପକାଇଲା, ବାପା ଶବ୍ଦ ମଣିପାଟରୁ ବାହାରିଛି। କବି ରାମଦାସ ଭକ୍ତବତ୍ସଳ ଶ୍ରୀଜଗନ୍ନାଥଙ୍କର ମହିମା ଗାନ କରିବାକୁ ଯାଇ ତାଙ୍କ ସ୍ୱହସ୍ତରେ ଭକ୍ତମଣିର ସେବା କରାଇଛନ୍ତି। ସ୍ୱୟଂ ଜଗନ୍ନାଥ ମଣି ପାଖରେ ବସି ତାକୁ ଆଉଁସି ଦେଉଛନ୍ତି।
ତାର ସମସ୍ତ ଶାରୀରିକ କଷ୍ଟ କଳା ଠାକୁରଙ୍କ ସ୍ପର୍ଶରେ କୁଆଡ଼େ ଲାଘବ ହୋଇଛି। କବି ରାମଦାସ ପ୍ରଭୁଙ୍କ ମୁଖରେ ଗାଇଛନ୍ତି, ମୋହର କିବା ଅଛି ଦୋଷ, ମୋ ପରେ ବହି ଅଛୁ ରୋଷ, ଭକତ ସିନା ମୋ ଜୀବନ, ଅମୃତ ଭକତ ବଚନ, ତୋ ଲାଗି ଅଛି ଉପବାସ, ଜାଣୁନା କିରେ ମଣିଦାସ, ତୋ ଲାଗି ରାତ୍ରି ଉଜାଗର, ଜଗିଛି ସମୁଦ୍ର ବାଲିର, ମୁରୁଛି ନପାରଇ ତୋତେ, ତୋହର କଷ୍ଟ ଲାଗେ ମୋତେ, ଉଠ ମୋ ଧନ ମୋ ଜୀବନ, ମନରୁ ପୋଛ ଅଭିମାନ, ଜୀବନ କିମ୍ପା ମଣୁ ବିଷ, ତୁ କିମ୍ପା ଅଛୁ ଉପବାସ, ଏବେ ଭୋଜନ କରୁ କିନା, କାଲି ମହିମା ବୁଝୁ ସିନା। ଶେଷରେ ସ୍ୱହସ୍ତରେ ଭକ୍ତ ମଣିଦାସକୁ ବଗଡ଼ା ଅନ୍ନ ଡାଲି ମହୁର ବ୍ୟଞ୍ଜନ ଭୁଞ୍ଜାଇ ଦେଇଛନ୍ତି ମହାପ୍ରଭୁ। ମଣିର ପଞ୍ଚାତ୍ମା ଶାନ୍ତ ହେଲା ପରେ ସମ୍ମୁଖରେ ଶ୍ରୀଜଗନ୍ନାଥ ତା ମଥା ଆଉଁସି କହୁଛନ୍ତି, ଏହି କ୍ଷଣି ରାଜା ଆସିବେ, ତୋତେ ଗୌରବ କରି ମୋ ମନ୍ଦିରକୁ ନେଇଯିବେ, ରାତି ପାହି ନାହିଁ, ଆଉ ଟିକିଏ ଶୋଇପଡ଼। ମଣିଆ ପ୍ରଭୁଙ୍କ ପାଦ ତଳେ ମୁଣ୍ଡ କୋଡ଼ି କାନ୍ଦିଛି, ଜୋରରେ ଜାବୁଡ଼ି ଧରିବାକୁ ଚେଷ୍ଟା କରି ବିଫଳ ହୋଇଛି। କବି ତାଙ୍କର ସୃଷ୍ଟିରେ ଇତିହାସ ଓ ଭାକ୍ତିକ ମିଥ୍ୟାକୁ ଫେଣ୍ଟା ଫେଣ୍ଟି କରି ଏପରି ଏକ ସାହିତ୍ୟ ସୃଷ୍ଟି କରି ପାଠକକୁ ଭାକ୍ତିକ ଆନନ୍ଦ ପ୍ରଦାନ କରିଛନ୍ତି। ସେଦିନ ଶ୍ରୀମନ୍ଦିରରେ ଅଘଟଣ ସାଙ୍ଗଙ୍କୁ ଗଜପତି ଦିବ୍ୟସିଂହ ଦେବଙ୍କୁ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ସବୁ କଥା କହିଦେଇଛନ୍ତି। ଭକ୍ତ ଶିରୋମଣି ମଣିଦାସ ମୋର ନାମ ଗାଇ ଗାଇ ପୁରାଣ ପଣ୍ଡାଙ୍କ ଦ୍ୱାରା ନାନା କଷ୍ଟ ତଥା ମାଡ଼ ଗୋଇଠା ଖାଇ ସମୁଦ୍ରରେ ଆତ୍ମହତ୍ୟା କରିବାକୁ ଯାଇଛି, ତାକୁ ତୁରନ୍ତ ଉଦ୍ଧାର କର, ମୋର ଭକ୍ତ ନ ଖାଇଲା ପର୍ଯ୍ୟନ୍ତ ମୁଁ ଜଳସ୍ପର୍ଶ କରିବି ନାହିଁ, ସେ ଆସିଲା ପରେ ମୋରି ଜଗମୋହନରେ ସବୁଦିନ ନୃତ୍ୟ କରିବ। ପ୍ରଭୁଙ୍କ ମୁଖରେ କବି ରାମଦାସ କହିଛନ୍ତି, ଛାଡ଼ ମୋ ଶ୍ରୀଜଗମୋହନ, ନୃତ୍ୟ କରୁ ସେ ପ୍ରତିଦିନ, ତେବେ ମୁଁ କରିବି ଭୋଜନ, ଏକଥା ସତ୍ୟ ବୋଲି ଜାଣ, ମୋ ନାମ କରିଣ କୀର୍ତ୍ତନ, ଆନନ୍ଦ କରୁଥିବ ମନ, ଭାବରେ ଯାଉଥିବ ଗଡ଼ି, ଉଠି କପାଳେ କର ଯୋଡ଼ି, ଜଗମୋହନ ଏଥିପାଇଁ ଆନେ ମୋ ପ୍ରୟୋଜନ ନାହିଁ, ପୁରାଣ ପଣ୍ଡା ଆଜଠାରୁ ମୋ ଆଗେ ପୁରାଣ ନ କରୁ। ଭକ୍ତ ସବୁବେଳେ ଶ୍ରୀଜଗନ୍ନାଥଙ୍କର ପ୍ରିୟ, ତେଣୁ ମଣିଦାସ ସମୁଦ୍ରରେ ଝାସ ଦେବା ପୂର୍ବରୁ ମହାପ୍ରଭୁ ତାକୁ ଉଦ୍ଧାର କଲେ, ନିଜେ ଉପବାସ ରହି ଭୋକିଲା ଭକ୍ତ ମୁହଁରେ ଭୁରି ଭୋଜନ ଅର୍ପଣ କରିଥିଲେ। ସେହିପରି ଗଜପତି ଦିବ୍ୟସିଂହ ପ୍ରଭୁଙ୍କର ନିର୍ଦ୍ଦେଶରେ ପାତ୍ର ମନ୍ତ୍ରୀଙ୍କ ସହିତ ପୁରାଣ ପଣ୍ଡାଙ୍କୁ ନେଇ ମଣିଦାସଙ୍କ ପାଖରେ ପହଞ୍ଚିଲେ। ପୁରାଣ ପଣ୍ଡା ରାଜାଙ୍କୁ ନେହୁରା ହୋଇ କହିଲେ, ମୋର ଅପରାଧ ପାଇଁ ଆଜି ମୁଁ ମଣିଙ୍କ ପାଖରେ କ୍ଷମା ଭିକ୍ଷା କରୁଛି ମହାରାଜ, ମୋର ଶୃଙ୍ଖଳ ଖୋଲି ଦିଅନ୍ତୁ, ମୁଁ ତାକୁ ଆଲିଙ୍ଗନ କରି ଜଗମୋହନକୁ ନେଇଯାଏ। ସେହିପରି ସ୍ୱୟଂ ଗଜପତି ଭକ୍ତ ମଣିଦାସଙ୍କୁ ସ୍ୱହସ୍ତରେ ବାନ୍ଧିଦେଲେ ପାଟବସ୍ତ୍ର। ସମସ୍ତେ ନାଚି ନାଚି ଗାଇ ଗାଇ ମଣିଦାସଙ୍କ ସହିତ ଜଗମୋହନକୁ ଫେରିଥିଲେ। ସେହିଦିନଠାରୁ ରାଜାଙ୍କ ନିର୍ଦ୍ଦେଶରେ ପୁରାଣ ପାଠ ସେଠାରେ ବନ୍ଦ ରହିଲା। ଶ୍ରୀଜଗନ୍ନାଥଙ୍କ କୃପାରୁ ମଣିଦାସର ଘରଟି ସୁନ୍ଦର ତଥା ନିର୍ମଳ ପରିବେଶରେ ଶୋଭା ପାଇଲା। ହତାଶା ଉଭେଇ ଯାଇ ସ୍ୱପ୍ନ ରାଜ୍ୟରେ ବିଚରଣ କରି ପୂର୍ବଠାରୁ ଅଧିକ ସୁଖଭୋଗ କଲା। କବିଙ୍କ ଉପସ୍ଥାପନାରେ ସବୁ ସ୍ୱପ୍ନ ମଣିଦାସଙ୍କ ପାଖରେ ସତ୍ୟରେ ପରିଣତ ହୋଇଯାଏ। ଦିନ ପରେ ଦିନ ବିତିଛି, ପ୍ରତି ରାତ୍ରିରେ ମଣିଦାସ ନିଜ ଘରେ ଶୋଇ ସେ ଅନୁଭବ କଲା, ଗୃହର ପରିବେଶ ଏକ ଅପୂର୍ବ ଆଲୋକରେ ଉଦ୍ଭାସିତ ହୋଇ ଉଠିଥାଏ। ପୁତ୍ର ସୁମନ, ପତ୍ନୀ ମାଳା ଏବଂ ବୁଢ଼ା ବାପା ସମସ୍ତେ ତା ପାଖରେ ଅଛନ୍ତି। ବାପାଙ୍କ ଆଶ୍ୱାସନା ମାଳା ଦେଉଥିବା ଆଶାକୁ ବହୁଗୁଣିତ କରିଥାଏ, ହରାଇଥିବା ପୁତ୍ରଠାରୁ ଅଶେଷ ଆନନ୍ଦ ଲାଭ କରି। ଭକ୍ତ ମଣିଦାସଙ୍କର ହୋଇଥାଏ ଭାବାନ୍ତର, ନା ସେମାନେ ମରିନାହାନ୍ତି, ମରି ନ ପାରନ୍ତି, ଅତଏବ ଦାଢ଼୍ୟତା ଭକ୍ତିର ସାମୃତ ଗ୍ରନ୍ଥର ସ୍ରଷ୍ଟା ରାମଦାସ ମଣିଦାସ ଚରିତ ମଧ୍ୟରେ ଶ୍ରୀଜଗନ୍ନାଥଙ୍କର ଭକ୍ତବତ୍ସଳତାକୁ ଏକ ଅନୁପମ ଢଙ୍ଗରେ ରଚନା କରିଛନ୍ତି ଓ ସାମଗ୍ରିକ ଭାବେ ବର୍ଣ୍ଣନା କରିଛନ୍ତି। ପ୍ରାରବ୍ଧ ତଥା ପୂର୍ବଜନ୍ମର କର୍ମ ତଥା ସାପଗ୍ରସ୍ତ ହୋଇ ପୁନଶ୍ଚ କର୍ମ ଯୋଗୁଁ ମୁକ୍ତିର ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ରରେ ପୁରାଣ ପଣ୍ଡା ତଥା ସେବାୟତଙ୍କର ମନୋମୁଖୀ ତଥା ପ୍ରଭୁତ୍ୱକୁ ବର୍ଣ୍ଣନା କରି ସେମାନଙ୍କୁ ଗଜପତିଙ୍କ ଦ୍ୱାରା ଦଣ୍ଡିତ କରିଛନ୍ତି ଏବଂ ସର୍ବଧର୍ମର ସମନ୍ୱୟ କ୍ଷେତ୍ର ପୁରୀରେ ସମସ୍ତ ସେବାକାରୀଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶକୁ ଗୁରୁତ୍ୱ ଦେଇଛନ୍ତି। ସର୍ବୋପରି ଶ୍ରୀଜଗନ୍ନାଥ ହେଉଛନ୍ତି ଓଡ଼ିଶାର ସମ୍ରାଟ, ତାଙ୍କରି ଇଙ୍ଗିତରେ ପ୍ରଜାମାନେ ଶାସିତ, ଆଲୋଚ୍ୟ ଚରିତ୍ରରେ ତାହା ହିଁ ପ୍ରତିଫଳିତ। ଇତିହାସ କହେ, ଭକ୍ତ ମଣିଦାସ ଏକ ଦୀର୍ଘ ଜୀବନ ଶ୍ରୀଜଗନ୍ନାଥଙ୍କ ସେବାରେ ଉତ୍ସର୍ଗ କରି ଶେଷରେ 96 ବର୍ଷ ବୟସରେ ଇହଧାମ ତ୍ୟାଗ କରିଥିଲେ।
ଓଡ଼ିଆ ପରମ୍ପରା ତଥା ଲୋକକଥାରୁ ଜଣାଯାଏ, ଅନେକ ଧାର୍ମିକ ମଣିଷ ଆଖି ମୁଦିଲା ପୂର୍ବରୁ ଆରାଧ୍ୟ ଦେବତାଙ୍କ ଡାକରା ପାଇ ଯିବାର ସମୟ ଆସିଛି ବୋଲି ଉଚ୍ଚାରଣ କରିଥାନ୍ତି। କବି ଭକ୍ତ ରାମଦାସ ଉକ୍ତ ପରମ୍ପରାକୁ ଉଜ୍ଜୀବିତ କରି କହନ୍ତି, ମଣି ମୃତ୍ୟୁ ସମୟରେ ଦେଖିଲା କିଏ ତାର ଦେହ ଆଉଁସି ଦେଇଯାଉଛି ଏବଂ କହୁଛି, ଚିନ୍ତା କର ନା ମଣି, ମୁଁ ପୁରା ତୋର ପାଖେପାଖେ ଅଛି। ବସ୍ତୁତଃ ଉପରୋକ୍ତ ରସାମୃତ ଗ୍ରନ୍ଥରେ ମଣିଦାସଙ୍କ ଚରିତ ଆଲୋଚନାରୁ ପ୍ରତୀୟମାନ ହୁଏ, କବି ରାମଦାସଙ୍କ ସୃଷ୍ଟିରେ ଅନେକ ଭାକ୍ତିକ ଅଲୌକିକତା ସତ୍ତ୍ୱେ ଏହାର ଯଥେଷ୍ଟ ଐତିହାସିକ ଗୁରୁତ୍ୱ ରହିଅଛି। ଦାଢ଼୍ୟତା ଭକ୍ତି ରସାମୃତ ଗ୍ରନ୍ଥରେ 22 ଚରିତ ଗୁମ୍ଫିତ, କିନ୍ତୁ ସମସ୍ତ ବୃତ୍ତାନ୍ତଗୁଡ଼ିକ ଶ୍ରୀଜଗନ୍ନାଥଙ୍କର ଅମାୟିକ ଭକ୍ତ ପ୍ରାଣତାରେ ପରିପୁଷ୍ଟ।